ଏଇଟା ହଉଛି ଜଣେ ଭଦ୍ରଲୋକର ଘର। ଘର ବହୁତ ଭିଆଇପି ଗେଷ୍ଟ ଅଛନ୍ତି। ଫଟାଇ ଯୋଉ ବର କରି ପାଟି ଶୁଣିଲେ ସେମାନେ କଣ ଭାବେ ତ ଚିନ୍ତା କରି ପାରୁଛନ୍ତି। ମନୀଷା ତମେ ଯାହା କରୁଛ ଭାବି ଚିନ୍ତା କରୁଛ କି? ମୁଁ କଣ କଲି? ମୁଁ ତ କିଛି କରିନି। ମୁଁ ସେୟା କରିଛି ଯାହା ମୋର କରିବା କଥା। ମାନେ ମନୀଷା ଆଜି ଆମର ଫୋର୍ଥ ନାଇଟ୍। ତମେ ମୋ ସ୍ତ୍ରୀ ମୁଁ ତୁମ ସ୍ୱାମୀ ଅଥଚ ତମେ ହଁ? ତମକୁ ଧକ୍କା ମାରି ଏଇଆ ତ ରାଜା ଚମ୍ପା ଗଛରେ ଚମ୍ପା ଫଳ ଫୁଟିଲେ ଯେମିତି ସୁନ୍ଦର ଦେଖାଯିବ, ପୋକସୁଆ ଫୁଲ ଫୁଟିଲେ କଣ ସେମିତି ସୁନ୍ଦର ଦେଖାଯିବ? What do you mean? ପାଦର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କର। ମୁଣ୍ଡରେ ଯଦି ରେଷ୍ଟ କଲେ ଛୁରୀରେ ତମକୁ କାଟି ଦେବି। କିନ୍ତୁ ମନୀଷା ନାଇଁ ତ ନିଆଁ ତମକୁ ଜାଳି ଦେବି। ମୁଁ ବିବାହ କରିଛି। ମୁଁ ତୁମକୁ ବିବାହ କରିଛି। କିନ୍ତୁ ତମେ ଜାଣିଛ ମୁଁ ତମକୁ କାହିଁକି ବିବାହ କରିଛି, କୋଉ କାରଣରେ ବିବାହ କରିଛି, କୋଉ ପରିସ୍ଥିତିରେ ବିବାହ କରିଛି? ତମେ କଣ ମନୀଷା ଏ ପର୍ଯ୍ୟନ୍ତ କଣ ତମର କୌଣସି କଥାକୁ ମୁଁ ଅପମାନ କରିଛି? କେବଳ ଅତୀତର ସେ ଗୋଟିଏ ଭୁଲ ପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ନିଜକୁ ଶାସ୍ତି ଦେଇ ଚାଲିଛି। ଆଉ ଏତେ ସବୁ କଲା ପରେ ତମେ କଣ ମତେ କ୍ଷମା କରିବନି? ମତେ ବିଶ୍ୱାସ କର ମନୀଷା, ସେଦିନ ଯାହା ସବୁ ଘଟିଗଲା ଛାତି ଭିତର ଶୋଷ ବର୍ଷାକୁ ଦୂରରୁ ଦେଖିବା, ଓଦା ହବାର ଇଚ୍ଛା ପିଆଲେ ମଦିରା ଧରିବା, ବେହୋସ ହବାର ସ୍ୱପ୍ନ ଶୋଷ, ଇଚ୍ଛା, ସ୍ୱପ୍ନ ଏସବୁ ଖବର ନେଇ ତମକୁ ଆଜି ଘରେ ପହଞ୍ଚିବାକୁ ହବ। ଶୁଣ, ମୁଁ କହିଲେ ଉଠିବ, ମୋ ବସ୍ କହିଲେ ବସିବ। ଯଦି ମୋ କଥା ଟିକେ ଏପଟ ସେପଟ ହୁଏ ଏଟା ତମେ ନୁହେଁ ତମ ଏଣ୍ଟାର ପରିବାର ପାଉଁଶ ଗଦା ପାଲଟିଯିବ। ମତେ ବିଶ୍ୱାସ କର, ମୁଁ ସେମିତି କିଛି କରିବିନି। କେବଳ ଅତୀତର ସେ ଗୋଟିଏ ଭୁଲ ପାଇଁ ପ୍ରତି ମୁହୂର୍ତ୍ତରେ ତ ମୁଁ ଶାନ୍ତି ପାଉଛି, ପ୍ରତି ମୁହୂର୍ତ୍ତରେ ଶାନ୍ତି ପାଉଛି। ଆଉ କଣ କଲେ ତମେ ଶାନ୍ତି ପାଇବ? କୁହ ମନୀଷା କୁହ। ମୁଁ ତମ ବରଙ୍କର କହିଛି ନା ସେ କଥାକୁ ମୋ ସାମ୍ନାରେ କେବେ ଜାଣିବନି। ତମେ ତ ଜାଣିନ ସେଦିନ କଥା ମନେ ପଡ଼ିଗଲେ ମୋ ଶିରା ପ୍ରଶିରାରେ ନିଆଁ ଲାଗିଯାଏ। ଇଚ୍ଛା ହଉଛି ତମ ତଣ୍ଟି ପାଖରେ ରକ୍ତ ପିଇଯାଉ। ଶୁଣ, ଆଉ ଥରେ ତମକୁ କହିଦେଉଛି, ଯଦି ତମେ ବଞ୍ଚିବାକୁ ଇଚ୍ଛା ଅଛି ତାହେଲେ ମୋ ଇଚ୍ଛାରେ ବଞ୍ଚିବା ପାଇଁ ଚେଷ୍ଟା କର, ତମ ଇଚ୍ଛାରେ ନୁହେଁ। ଓକେ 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 କୁଆଡ଼େ ଯାଉଛ? ଓହୋ, ଶୋଇବାକୁ ଯାଉଛ? ତମେ ଯଦି ବେଡରୁମରେ ଶୋଇବ ତାହେଲେ ମୁଁ କୋଉଠି ଶୋଇବି? କଣ
ଆପଣ ନମସ୍କାର ମଉସା। ନମସ୍କାର। ବୁଢ଼ୀ ନାରୀ ଏମିତି ଥା ଇଏ ଶଙ୍କରେ ଘରେ ନାହିଁ କି? ନାଇଁ ମଉସା, ସେ ସକାଳ ଭୋର ଘରେ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ହେଲା ସିଏ ଥିଲେ କେତେ ନଥିଲେ କେତେ, ତୁ ଦବା ଲୋକ ମୁଁ ନବା ଲୋକ, ତୁ ଦେଇଦେ ମୁଁ ନେଇକି ପଳେଇବି। ଆଜିକି ଏକା ଡେଟ୍ ଥିଲା, 5 ବର୍ଷ ତଳେ 20,000 ଟଙ୍କା ମୋଠୁ ସୁଧକୁ ଆଣିଥିଲା। ତାର ସୁଧ ମୂଳ ମିଶିକି 98,000 ହେଲାଣି। କିଏ ଦବ? ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ହଁ। ସୁଧ ମୂଳ ଏତେ ଗୁଡ଼ାଏ ଟଙ୍କା ସୁଧ ଦେବାକୁ ସକ୍ଷମ ନାହିଁ। ସୁଧ ମୂଳ ଆମେ ଏତେ ଟଙ୍କା କୋଉଠୁ ଆଣିବୁ? ମଉସା, ଆମକୁ କିଛି ଦିନ ସମୟ ଦିଅନ୍ତୁ। ଏ ତୁ ଭଲ ଡିଜେ ବଜଉଛୁ। ଶଳା କିଛି ଦିନ କହି 5 ବର୍ଷ ନେଇଗଲୁଣି। ଶଳା ଭାଇ ପାଠ ପଢିବା ପାଇଁ ଟଙ୍କା ଧରିକି ଆସିଥିଲା। ହଁ, ଭାଇ ତ ପାଠ ପଢିକି ତା ବାଟରେ ସିଏ ଡିଜେ ବଜେଇ ସାଇଲାଣି। ଏଇଠି ଅନେଇଲ, ଏବେ ଯଦି ଦବନି ଆଉ ଆଗକୁ ଦବାର ଜମା ଚାନ୍ସ ନାହିଁ। ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ଆକାଶ କୋଟ କାମ କରିବା ପାଇଁ କହୁଥିଲେ, ରୂପାଣୀକୁ ଅଫିସରେ କାମ କରିବା ପାଇଁ କହୁଥିଲେ। ଏତେ ଲୋକ ରୋଜଗାର କରିବା, ଆମେ କଣ ଆପଣଙ୍କର ସୁଝି ପାରିବୁନୁ? ମଉସା, ଆଉ କିଛି ଦିନ ସମୟ ଦିଅନ୍ତୁ, ଆମେ କଣ ଆଉ ଟଙ୍କା ସୁଝି ପାରିବୁନି? ଯେ ତମେ ସତରେ ସୁଝିବ ନା? ହଁ, ସୁଝି ଦେବୁ। ଏତେ ଲୋକ କାମ କରୁ, ଆମେ ସୁଝି ଦେବୁ। ଯେ ତମେ ସିନା ଏଠି ରହିଲେ ତମେ ମୋ ଟଙ୍କାଟା ସୁଝିବ। ମଉସା, ବ୍ୟାଙ୍କରେ ଘରଟିଏ ବନ୍ଧା ରଖି ଯୋଉ ଟଙ୍କା ଆଣିଥିଲ, ଶଳା ବ୍ୟାଙ୍କ ବାଲା କହିଲା ଏଇ ମାସରେ ନଦେଲେ ତାର ଡିଜେ ବଜେଇ ଦବ। ମଉସା, ତମେ ଏଠି ରହିଲେ ସିନା ମୋ ଟଙ୍କା ଦବ। ଶଳା କିଏ କୁଆଡେ ଯାଇକି ପଡିବ ତା ଠିକ ଠିକଣା ନାହିଁ। ଏଇଠି ତମେ ଦବ ମୁଁ ନେବି, ନହେଲେ ଏଇ ଘରୁ ଛୁଞ୍ଚି ସୂତା ଉପରେ ଛାଡ଼ିବିନି, ଟଲିରେ ପକେଇକି ନେବି। ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ଆପଣଙ୍କ କଥା ଯଦି ସତ ହୋଇଥାଏ, ତାହେଲେ ଏ ସମୟରେ ଆପଣଙ୍କୁ ସାହାଯ୍ୟ କରିବା କଥା କୁହନ୍ତୁ। ସତକୁ ସତ ଯଦି ବ୍ୟାଙ୍କ ବାଲା ଆମ ଘର ନିଲାମ କରିଦିଏ, ତାହେଲେ ଆମେ ରହିବୁ କୋଉଠି? ଆମେ ବଞ୍ଚିବୁ କେମିତି? ଡିଜେ ବଜେଇବ। ଏତେ ନେଉରା ହେଇକି କହୁଛୁ ଯେତେବେଳେ, ହଉ ଗୋଟେ ବାଟ ଅଛି। କୁହନ୍ତୁ ମଉସା, ସେ ବାଟ କଣ କୁହନ୍ତୁ? ସେ ବାଟ ଯେତେ ହଉ କଷ୍ଟ ହଉ, ଯେତେ କଷ୍ଟ ହଉ, ମୁଁ ଆଗକୁ କହିବି, ଇଏ ନିଶ୍ଚୟ କରିବି। ଖାଲି ସେ ବାଟଟା କୁହନ୍ତୁ। ସେ ତାଙ୍କେ ପାରିବେନି, ଯାହା କରିବୁ ତୁ କରିବୁ। ମୁଁ କରିବି? ହଁ, ତାହେଲେ କୁହନ୍ତୁ ମଉସା, ସେ ବାଟ କଣ କୁହନ୍ତୁ? ଏ ଘର ନିଲାମ ରକ୍ଷା କରିବା ପାଇଁ ସେ ବାଟ ମୁଁ ନିଶ୍ଚୟ କରିବି। ମତେ କୁହନ୍ତୁ ମଉସା। ସେ ନା ତୁ ପାରିବୁ। ନାଇଁ ମଉସା, ମୁଁ ପାରିବି। ମତେ ଖାଲି କୁହନ୍ତୁ। ସତରେ ପାରିବୁ? ହଁ, ମୁଁ ନିଶ୍ଚୟ ପାରିବି। ପାଖକୁ ଆ କରିବି। ପାଖକୁ ଯିବି। ହଁ, ତୁ ସତରେ ପାରିବୁ ତ? ସତ କହୁଛୁ? ହଁ, ପାରିବି ମୁଁ। ହଁ। ସେ ବାଟ ମୁଁ ନିଶ୍ଚୟ କରିବି। ଆପଣ ଖାଲି ମତେ ସେ ବାଟଟା କୁହନ୍ତୁ। ଡିଜେ ତୁ ଯଦି ଡିଜେ ବଜେଇକି ଦେଖେ ନା, ମୁଁ ତତେ ତୋ ଟଙ୍କା ସବୁ ଛାଡ଼ିଦେବି। ବ୍ୟାଙ୍କରେ ସବୁ ଋଣ ସୁଝି ଦେବି। ଅଧ ଘଣ୍ଟେ ନହେଲେ 45 ମିନିଟ ଦେଖେ, ଖରା ବେଳିଆ ହେଇଛି, 10 ମିନିଟରେ ମୁଁ ତ ଡିଜେ ବଜେଇବି। ମୁଁ ଡିଜେ ବଜେଇକି ଦେଖେ। ସେମାନଙ୍କର ଭୁଲ ହେଇଯାଇଛି, ପିଲା ଲୋକ ତ ସେଇଥିପାଇଁ। ନାଇଁ ଭାଇ, ସେ ପିଲା କିଛି ବି ଭୁଲ କରିନି। ଏ ଭାଇ, ତୁ ଜାଣିଛୁ ଇଏ ଲୋକଟା ଯାହା କରିଛି ନା, ତୁ ଯଦି ଶୁଣିବୁ ଏଇଟାକୁ ଝିଅଟା ଚାଳି ଦବୁ। ମଉସା, ଏମାନେ ଆପଣ ମାରାମାରି ଯୋଉ ଭୁଲ କରିଛନ୍ତି, ବହୁତ ବଡ ଭୁଲ କରିଛନ୍ତି।
ସେମାନେ ପିଲା ଲୋକ। हाँ ମୁଁ ମଉସା ସିଏ ପିଲା ତୋତେ ଦେଖା ଯାଉଛି ନା ରେ ଶଳା ବାଡ଼େଇ ବାଡ଼େଇ ମୋ ସ୍ପିକର ଫଟେଇ ସାଇଲାଣି ତୁ ଏବେ ଟଙ୍କା ଦେ ମୁଁ ଯିବି ଟଙ୍କା ଖୋଲି ଯେତିକି ଫଳ ପାଇଲି ସେତିକି ଦେଖ ମଉସା, ଆଉ ଦେଖା ନା ଶଳା ଦେଖିଲା ବେଳକୁ ମୋ ତାର ଛିଡ଼ିକି ସ୍ପିକରଟା ଆଉ ବାଜୁଛି ନା ହାଲୋ ନା ଆଉ ଶୁଭୁନି ଏବେ ଦିଏ ଆଜି ଦବୁ ଏଇ ମୁହୂର୍ତ୍ତରେ ଦବୁ ନଦେଲେ ନା ତମ ମାନଙ୍କର ସବୁ ସ୍ପିକର ଫଟେଇକି ସବୁ ସମୁଦ୍ରରେ ନେଇକି ପକେଇ ମଉସା ତମେ ତ ଜାଣିଛ ବ୍ୟାଙ୍କରୁ ନୋଟିସ ଆସିଛି ଟଙ୍କା ନ ସୁଝିଲେ ଆମର ଏଇ ଘରଟିଆଟା ନିଲାମ ହେଇଯିବ। ମୁଁ କଣ କରିବି କଣ ମାର ଖାଇବି ଟଙ୍କା ଦେଇକି ମଉସା ଏଇ ଥର ପାଇଁ ଆମକୁ କ୍ଷମା କରିଦିଅନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ିଛି ମଉସା ଏଇ ଥର ପାଇଁ ଆମକୁ କ୍ଷମା କରିଦିଅନ୍ତୁ ମଉସା ହଁ ଏ ପିଲାମାନେ ଆପଣଙ୍କ ଉପରକୁ ହାତ ଉଠେଇ ମାଡ଼ ମାରିଛନ୍ତି। ମୁଁ ଏ ଘର ମୁରବୀ ହିସାବରେ ତମକୁ ଅନୁରୋଧ କରୁଛି ସେମାନଙ୍କ ମାଡ଼ ପ୍ରତିବଦଳରେ ଆପଣ ମତେ ମାଡ଼ ମାରନ୍ତୁ। ସେମାନେ ଆପଣଙ୍କୁ ହାତରେ ପିଟିଛନ୍ତି ଆପଣ ମତେ ଜୋତାରେ ପିଟନ୍ତି। ତୁ ମତେ ବୋକା ଭାବିଛୁ ଏ ମୁଁ ବାହାରେ ଦେଲେ ତମେ ଘେରିକି ମୋ ତାର ଛିଡେଇକି ସ୍ପିକର ଫଟେଇ ଦବ ନାଇଁ ମଉସା ମୁଁ ଆପଣଙ୍କୁ କଥା ଦଉଛି ତମେ ମାନେ ସମସ୍ତେ ଶୁଣ ମୁଁ ନ କହିବା ଯାଏ ତମେ ମାନେ ପାଦ ବି ଉଠେଇବନି এইটা তমে মনকু মোরাড় মর মূসা তমে মতে জুতারে মার তম মন শান্তি হেলা যায় মার মার মূসা ହଁ ସତରେ ପିଟିବି ତ ଦେଖିଲେ ଦେଖରେ ପିଟିଲେ तारो छिड़े देवी क्या स्पीकर फोटे देवी और काम न नीचे फोटो भाई रे खोजू सोला एठी मेडिसिन ता थिला रे सोला मु खोजी खोजी बुलुथिली एका थेरे बसी पइला हां तमे एमिति करे करे मु छाड़ी देबी सोला ना डिजा बटे होते जति मौसा छाड़ी दियो मौसा मौसा भी कमाई में छाड़ी दियो ता डिजा mo ta di rok kore niya le dunya te mo chai bi ha ta ta ke gun mar mar mati mari ni
ମୋ ରକ୍ତରେ ନିଆଁ ଲଗେଇ ଦେଇଛି, ଆପଣ ଜିଅନ୍ତା ମାରିଦେବି।